ಹಲೋ ಫ್ರೆಂಡ್ಸ್, ವೆಲ್ಕಮ್ ಟು ಹೆಲ್ ಪಾರ್ಕ್. ಹೆಲ್ ಪಾರ್ಕ್ ಏಕ ಫ್ರೆಶ್ ಎಪಿಸೋಡ್ ಕು ಮು ಮಧು ಆಪಣ ಮಾನಕ ಸ್ವಾಗತ କରୁଛି. ଫ୍ରେଣ୍ଡସ୍, ଆଜିକା ଅଧ୍ୟାୟର ବିଷୟବସ୍ତୁ ହେଉଛି, ଶୀତଦିନେ ଖରାରେ 5 ମିନିଟ୍ ପାଇଁ ବସିଲେ ଆପଣଙ୍କୁ କେତେ ପ୍ରକାରର ଫାଇଦା ମିଳିପାରିବ. ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବିଷୟରେ. ତେବେ ଫ୍ରେଣ୍ଡସ୍, ଶୀତଦିନେ ସକାଳେ 5 ମିନିଟ୍ ପାଇଁ ଯେଉଁମାନେ ଖରାରେ ବସନ୍ତି ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାନ୍ତି ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି. ପ୍ରତିଦିନ ସକାଳେ ଖରାରେ ଅତି କମ୍ରେ 5 ମିନିଟ୍ ପାଇଁ ବସିଲେ ଶରୀର ଫୁର୍ତ୍ତି ହୋଇଥାଏ. ସବୁ କାମ କରିବାକୁ ଆଗ୍ରହ ପ୍ରକାଶ ପାଇଥାଏ. ଖରାରେ ବସୁଥିବା ବ୍ୟକ୍ତିଙ୍କ ଶରୀରରୁ ସହଜରେ ଅଦରକାରୀ କୋଲେଷ୍ଟ୍ରଲ ବାହାରି ଯାଇଥାଏ, ଫଳରେ ହୃଦ୍ରୋଗ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ. ଶୀତଦିନେ ସକାଳେ ଖରାରେ ବସିଲେ ବ୍ରଣ ସମସ୍ୟା ଓ ସ୍କିନ୍ ଇନଫେକ୍ସନ୍ ହୋଇନଥାଏ. ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ. ମେଟାବୋଲିଜିମ୍ ନାମକ ହରମୋନ୍ ତିଆରି ହୋଇଥାଏ, ଯାହା ରାତିରେ ନିଦ ହେଉନଥିଲେ ନିଦ୍ରାହୀନତା ସମସ୍ୟାକୁ ଠିକ୍ କରିଦେଇଥାଏ. ସୋ ଫ୍ରେଣ୍ଡସ୍, ଇଏ ଥିଲା ଶୀତଦିନେ 5 ମିନିଟ୍ ଖରାରେ ବସିବାର ଫାଇଦା ସବୁ. ଯଦି ଆପଣଙ୍କୁ ଆଜିକାର ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ ତେବେ ଆମ ହେଲ୍ପ ପାର୍କ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି. ରହିଲି, ଧନ୍ୟବାଦ।